ସ୍ୱପ୍ନ ସାକାର ହେବା ପୂର୍ବରୁ ବାଧକ ସାଜିଲା ରକ୍ତ କର୍କଟ ରୋଗ। ଛଅ ମାସ ହେଲା ବ୍ଲଡ୍ କ୍ୟାନ୍ସର ରୋଗରେ ପୀଡ଼ିତ କଲେଜ ଛାତ୍ରୀ ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ବଡ଼ ହେଲେ ଡାକ୍ତର ହୋଇ ଲୋକଙ୍କ ସେବା କରିବାର ସ୍ୱପ୍ନ ଦେଖିଥିଲେ, ହେଲେ ଏବେ ସେ ନିଜେ ଯନ୍ତ୍ରଣାରେ ଜର୍ଜରିତ। ଗଞ୍ଜାମ ଆସିକା ବ୍ଲକ ଖଣ୍ଡଦେଉଳି ଗ୍ରାମର ସ୍ମିତାରାଣୀ ପଲାଇ ପିଲାଟି ବେଳୁ ବାପା ଝିଅଣ୍ଡ ସ୍ମିତା ବହୁ ଆର୍ଥିକ ଅନଟନ ଭିତରେ ନିଜ ସ୍ୱପ୍ନ ସାକାର ଲାଗି ଚଳାଇଥିଲେ ଚେଷ୍ଟା ଓ ଯୁକ୍ତ ଦୁଇ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ ତିନିରେ ଆଡମିସନ ଲାଗି କରୁଥିଲେ ପ୍ରୟାସ। ହେଲେ ତାଙ୍କ ଉପରେ ଦୈବ ସାଜିଲା ଦାଉ, ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସହିତ ଦୁର୍ବଳ ଅନୁଭବ ହେଲା। ବେପାରେ ମୁଁ ନର୍ସିଂ କରିକି କିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଦେହ ତ ଅସୁସ୍ଥ ଥିବା ଯୋଗୁଁ କଲେଜ କିମ୍ବା କେଉଁଠି ତ ଯାଇକି ଜଏନ୍ ବି ହେଇପାରିନି। ଆଉ ପାଠପଢ଼ା ସମସ୍ତଙ୍କୁ ଦେଖିଲେ ମୋତେ ମଧ୍ୟ ଲାଗୁଛି ମୁଁ ମଧ୍ୟ ଏମିତି ପାଠ ପଢ଼ିକି କିଛି ଗୋଟେ ଲୋକମାନଙ୍କର କିଛି ସାହାଯ୍ୟ କରିପାରିଥାନ୍ତି। ମୁଁ ତ ଏବେ ଗରିବ ଅବସ୍ଥାରେ ଅଛି, ମୋର ଅସହାୟ ତଳେ ମୋ ସ୍ୱାମୀ ମାନେ ଯିଏକି ଆକୁ 5 ବର୍ଷ ଝିଅକୁ ହେଇଥିଲା ସେ ବର୍ତ୍ତମାନ ଛାଡ଼ିକିରି ଗଲେ, ପୁଅ ଝିଅ ଯୋଡ଼େ ମୋର। ଆଉ ସରକାରର କିଛିଟା ସାହାଯ୍ୟ ପାଇବି, ଆଉ ମୋ ସ୍ୱାମୀ ବି ଚାଲି ଯାଇଛନ୍ତି, ମୁଁ ଦୁଃଖ କଷ୍ଟ ପଡ଼ି ବହୁତ ମାନେ ଦୁଃଖ କଷ୍ଟ ପଡ଼ୁଛି, ଅସହାୟ ତଳେ ଅଛି। ମାନେ ସରକାରର କିଛି ସାହାଯ୍ୟ ମିଳିଲେ ଝିଅକୁ ଦେଖେଇବି। ଚିକିତ୍ସା ନିମନ୍ତେ ତାଙ୍କ ମା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କଲେ। କିଛି ମାସ ଚିକିତ୍ସା ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ଭଲ ହେଲା ନାହିଁ। ଶେଷରେ ଡାକ୍ତର ତାଙ୍କୁ ରକ୍ତ କର୍କଟ ହୋଇଥିବା ଜଣାଇବା ପରେ କେମିତି ଚିକିତ୍ସା କରାଇବେ ତାକୁ ନେଇ ଚିନ୍ତାରେ ସ୍ମିତାଙ୍କ ପରିବାର। ସ୍ମିତାଙ୍କ ମା ମୂଲ ଲାଗି ବହୁ ଦୁଃଖ କଷ୍ଟେ ସ୍ମିତାଙ୍କୁ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଝିଅକୁ ହୋଇଥିବା ଏହି ରୋଗର ଚିକିତ୍ସା ନିମନ୍ତେ ଏବେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ୁଛି। ଏବେ ସ୍ମିତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ନେହୁରା ହୋଇଛନ୍ତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ। ଅନ୍ୟପଟେ ସ୍ମିତା ଏହି ସମସ୍ୟା ବିଷୟରେ ଖବର ପାଇବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ୍କ୍ରସ୍ ପାଣ୍ଠିରୁ ସ୍ମିତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ତହସିଲଦାର। ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ସେ ଆଗକୁ ବି ଭଲ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ହେଉଛି ନର୍ସିଂ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ କ୍ୟାନ୍ସର ହୋଇଥିବାରୁ ସେ ଆଗକୁ ବଢ଼ି ପାରୁନାହାନ୍ତି। ପରିବାରର ଆର୍ଥିକ ସହାୟତା ମଧ୍ୟ ବହୁତ ଖରାପ, ଘରେ ବାପା ବି ନାହାନ୍ତି, ଭାଇ ଭଉଣୀ ଆଉ ମା ଜଣେ ଅଛନ୍ତି। ଯାହାକି ବ୍ଲଡ୍ କ୍ୟାନ୍ସର ପୂର୍ବ ଅବସ୍ଥା, ତେଣୁ ତାଙ୍କ ପରିବାର ବହୁତ ଗରିବ ପରିବାର, ତାଙ୍କ ବାପା ମଧ୍ୟ 10 ବର୍ଷରୁ ଚାଲି ଯାଇଛନ୍ତି। ସେ ବଞ୍ଚିବା ପାଇଁ ମା ଜଣେ ଏକା ସାହା ଭରସା, ଯିଏକି ମାନେ ଚିକିତ୍ସା କରିବା ପାଇଁ ସେମାନଙ୍କ ପାଖରେ ପଇସାର ଅଭାବ ଅଛି। ସେ ଛୁଆର ଓଜନ କମିଛି, ଓଜନ କମିଲା ପରେ ଓଭିଅସ୍ଲି ସମସ୍ତଙ୍କୁ ମାନେ ୱିକ୍ ଲାଗେ, ୱିକ୍ ଲାଗିଲା ପରେ ସେ ତାର ଚେଷ୍ଟ ପେନ୍, ତାପରେ ଯେଉଁ ଶ୍ୱାସକ୍ରିୟା ନେବା ଆଣିବାରେ ସେ କଷ୍ଟ ହେଲା ପରେ ସେ ଡକ୍ଟରଙ୍କୁ ଦେଖେଇଲା ପରେ ଟେଷ୍ଟ ହେଲା ପରେ ଜଣାପଡ଼ିଲା ଯେ ତାଙ୍କର କିଛି ବ୍ଲଡ଼୍ରେ ଆବ୍ନର୍ମାଲ୍ ଅଛି, ଯେଉଁଟାକି ଡକ୍ଟର ଡାଇଗ୍ନୋସିସ୍ କରିଛନ୍ତି, କହିଛନ୍ତି କି ବିଟା ଥାଲାସେମିଆ। ରେଡ୍କ୍ରସ୍ ପାଣ୍ଠିରୁ ଆଜି ଆମେ 10,000 ଟଙ୍କା ସହାୟତା, ତାଙ୍କର କିଛି ସହାୟତା ପ୍ରଦାନ କରିଛୁ। ତ ଏଇଟା ନେଇକି ଆଉ ଫ୍ୟୁଚର୍ରେ ଭବିଷ୍ୟତରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଆଉ ଇଏ ତରଫରୁ ଯତ୍କିଞ୍ଚିତ ସାହାଯ୍ୟ ହୋଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଉପଜିଲ୍ଲାପାଳ ସାର୍ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେବେ ସ୍ମିତାଙ୍କ ଚିକିତ୍ସା ଲାଗି ଆପଣ ବି ଚାହିଁଲେ ସହଯୋଗର ହାତ ବଢ଼ାଇ ପାରିବେ। ସ୍ମିତାରାଣୀ ପୋଲାଇ ଆକାଉଣ୍ଟ ନମ୍ବର 3596484072, IFSC କୋଡ୍ SBIN 0000012, ମୋବାଇଲ ନମ୍ବର 9778061200। ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।